ନମସ୍କାର ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ସ୍ୱାଗତ କରୁଛି ଆମର ଜାଗୃତି ଓଡ଼ିଆ ଟିଭିକୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ଦେଖିପାରିବେ ତେବେ ଡେରି ନକରି ଚାଲନ୍ତୁ ନଜର ପକାଇବା ଆଜିର ଖବର ଗୁଡ଼ିକ ଉପରେ ଆଜି ଓଡ଼ିଶା ହାଇକୋର୍ଟର ପଞ୍ଚସ୍ତରୀତମ ପ୍ରତିଷ୍ଠା ଦିବସ ସୂଚନା ଅନୁସାରେ ଆଜି ଓଡ଼ିଶା ହାଇକୋର୍ଟର ପଞ୍ଚସ୍ତରୀତମ ପ୍ରତିଷ୍ଠା ଦିବସ ଏହି ଅବସରରେ କଟକରେ ଥିବା ୟୁ ଡିଆଇ ଏକାଡେମୀରେ ଆୟୋଜିତ ହେବାକୁ ଥିବା ଡିଜିଟାଇଜେସନ୍ ପେପରଲେସ୍ କୋର୍ଟ ତଥ୍ୟ ଇ କୋର୍ଟର ଜାତୀୟ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଧାନ ବିଚାରପତି ଡକ୍ଟର ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏହି ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କରିବା ସହ କାର୍ଯ୍ୟକ୍ରମକୁ ସମ୍ବର୍ଦ୍ଧିତ କରିବେ ସିଜିଆଇ ତାଙ୍କ ସହ ଓଡ଼ିଶା ହାଇକୋର୍ଟର ସମ ସମସ୍ତ ବିଚାରପତି କୋର୍ଟ କାର୍ଯ୍ୟାଳୟ ପ୍ରମୁଖ ବିଭିନ୍ନ ହାଇକୋର୍ଟର ବିଚାରପତି ସମ୍ମିଳନୀରେ ଯୋଗଦେବେ ଆଜି ସକାଳ ସାଢ଼େ ନଅଟାରେ ଏହି ସମ୍ମିଳନୀର ଉଦ୍ଘାଟନ କରାଯିବ ଏ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି ପ୍ରଧାନ ବିଚାରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର କଂଗ୍ରେସକୁ ମୋଦିଙ୍କ ଟାର୍ଗେଟ୍ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ବେଲାରୀରେ ଭାଇପାର ଏକ ସାଧାରଣ ସଭାରେ ସମ୍ବୋଧିତ କରିଛନ୍ତି ବଜରଙ୍ଗ ଦଳ ଉପରେ ନିଷେଧାଦେଶ ପ୍ରସଙ୍ଗରେ ସେ ପୁଣି ଥରେ କଂଗ୍ରେସକୁ ଟାର୍ଗେଟ୍ କରିଛନ୍ତି ମୋଦି କହିଛନ୍ତି କଂଗ୍ରେସ ନକଲି କାହାଣୀ ଗଠନ କରେ ଏବଂ ନିର୍ବାଚନରେ ଜିତିବା ପାଇଁ ସର୍ଭେ ପ୍ରକାଶିତ ହୁଏ ସେମାନେ ରାଜ୍ୟରେ ଭୋଟରଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି କଂଗ୍ରେସ ମନିଫେଷ୍ଟନ ଆପତ୍ତିଜନକ ଏଥିରେ ପ୍ରତିବନ୍ଧକ ବିଷୟରେ ଉଲ୍ଲେଖ କରାଯାଇଛି କର୍ଣ୍ଣାଟକର ଲୋକମାନେ କଂଗ୍ରେସ ରାଜନୀତି ଉପରେ ନଜର ରଖିଛନ୍ତି କଂଗ୍ରେସ ଲୋକ ପସନ୍ଦ କରନ୍ତି ନାହିଁ ଯେ ମୁଁ ବଜରଙ୍ଗବାଲିକୁ ଆହ୍ୱାନ କରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା କେନ୍ଦୁପତ୍ର ହିତାଧିକାରୀ ଶହେ ଏଗାର କୋଟି ସହାୟତା ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ଏହି ଘୋଷଣା ଦ୍ୱାରା ଆଠ ଲକ୍ଷରୁ ଅଧିକ କେନ୍ଦୁପତ୍ର ହିତାଧିକାରୀ ଉପକୃତ ହେବେ ସାତ ଦଶମିକ ପଞ୍ଚସ୍ତରୀ ଲକ୍ଷ କେନ୍ଦୁପତ୍ର ତୋଳାଳି ଏବଂ ଚାଳିଶ ହଜାର ବନ୍ଧାଳି ଓ ସିଜେନାଲ୍ ଷ୍ଟାମ୍ଫ୍କୁ ଏହି ସହାୟତା ମିଳିବ ପ୍ରତ୍ୟେକ ତୋଳାଳିଙ୍କୁ ଏକ ହଜାର ଟଙ୍କାର ଆର୍ଥିକ ସହାୟତା ସହିତ ପାଣି ବୋତଲ ଓ ଚପଲ ପାଇଁ ଯଥାକ୍ରମେ ଦୁଇଶହ ଓ ଶହେଷାଠି ଟଙ୍କା ମିଳିବ ସେହିପରି ପ୍ରତ୍ୟେକ ବନ୍ଧାଳି ଓ ସିଜନାଲ୍ ଷ୍ଟାମ୍ଫ୍କୁ ଆର୍ଥିକ ସହାୟତା ଭାବରେ ପନ୍ଦରଶହ ଟଙ୍କା ଦିଆଯିବ ପରବର୍ତ୍ତୀ ନ୍ୟୁଜ୍ ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ଆସନ୍ତାକାଲି ଲଘୁଚାପ ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଘୂର୍ଣ୍ଣିଗୋଳୟ କ୍ଷେତ୍ର ସୃଷ୍ଟି ହେବ ଠିକ୍ ସେହି ସ୍ଥାନରେ କାଲି ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର ଆଠରେ ଘନୀଭୂତ ହୋଇ ଅବପାତ ରୂପ ନେବ ଏହା ଦକ୍ଷିଣ ଓ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଗତି କରିବା ସମୟରେ ବାତ୍ୟାର ରୂପ ନେବ ଦଶ ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଶୀ କିଲୋମିଟର ବେଗରେ ପବନ ବହିବ କିନ୍ତୁ ବାତ୍ୟା କେଉଁ ଆଡ଼େ ଯିବ ସ୍ପଷ୍ଟ ସୂଚନା ନାହିଁ ଅଧିକାଂଶ ପାଣିପାଗ ମଡ଼େଲଙ୍କ ଆକଳନ ମିଆଁମାର ମୁହଁେଇବ ବାତ୍ୟା ଲଘୁଚାପ ପରେ ବାତ୍ୟା ନେଇ ସ୍ପଷ୍ଟତା ଆସିବ ବାତ୍ୟା କେଉଁଆଡ଼େ ମୁହାଁଇବ କେତେ ତୀବ୍ରତା ରହିବ ତାର ସଠିକ୍ ପୂର୍ବାନୁମାନ ହୋଇନଥିବା କହିଛି ଆଇଏମ୍ଡି ଆଠ ତାରିଖ ବେଳକୁ ସ୍ପଷ୍ଟ ହେବ ବାତ୍ୟାର ଗତି ଓ ତୀବ୍ରତା ପରବର୍ତ୍ତୀ ନ୍ୟୁଜ୍ ମୋଦି ସରକାର କରିଦେଲେ ଘୋଷଣା ଏବେ ଇ ପିଏଫ୍ଧାରୀଙ୍କୁ ମିଳିବ ଅଧିକ ପେନ୍ସନ୍ ସୂଚନା ଅନୁସାରେ ଲୋକଙ୍କୁ ରିଟାୟାର୍ମେଣ୍ଟ ପରେ ପେନ୍ସନ୍ ବହୁତ ଆଶ୍ୱସ୍ତି ଦେଇଥାଏ ପେନ୍ସନ୍ ଜରିଆରେ ଲୋକଙ୍କ ପାଖରେ ପ୍ରତି ମାସ ଏକ ଭଲ ଆମାଉଣ୍ଟ ଆସିଥାଏ প্ৰায় সমস্ত চাহি যে ৰটায়াৰমেণ্ট পৰে পেনচন মিলু এমিৰে এবাৰ পেনচন হাসলাই লোক খুচি খবৰ হজ্ঞা হাই পেনশন বংশধাৰীকৰ মূল বেতন ৱান দশমিক ষোল্ল প্ৰশত অতিৰিক্ত যোগদানৰ প্ৰবন্ধন কৰ্মচাৰী ভৱিষ্যনিধি সংগঠন জৰিয়তে সঞ্চালিত সামাজিক সুৰক্ষা যোজনাৰে নিযুক্তকৰ যোগদানৰ কৰা আচন্তু দেখিব পৰৱৰ্তী নিউজ ৰেকৰ্ড ভাঙুচি সুনাধৰ ଦୁଇ ମାସରେ ବଢ଼ିଲା ପାଖାପାଖି ଛଅ ହଜାର ଟଙ୍କା ବାଇଶ କ୍ୟାରେଟ ସୁନା ଟପିଲା ସତାବନ ହଜାର ଚବିଶ କ୍ୟାରେଟ ସୁନା ବାଷଠି ହଜାର ଉପରେ ସୁନା ପ୍ରତି ଭାରତୀୟଙ୍କ ଆଦର କେବେ କମିନାହିଁ ଆଉ ଚାହିଦା ଯେତିକି ବଢ଼ୁଛି ସେହି ହଳଦିଆ ଧାତୁଟି ସେତିକି ଚମକୁଛି ଗତ ଦୁଇ ମାସରେ ସୁନାର ଦାମ୍ ପାଖାପାଖି ଛଅ ହଜାର ଟଙ୍କା ବଢ଼ିଛି ଚିନ୍ତାର ବିଷୟ ହେଉଛି ସୁନା ଆଗକୁ ଆହୁରି ମହଙ୍ଗା ହେବ ବୋଲି ବିଶେଷଜ୍ଞଙ୍କ ମତ କାରଣ ରୁଷ ୟୁକ୍ରେନ୍ ଯୁଦ୍ଧ ଆନ୍ତର୍ଜାତିକ ବଜାରରେ ଅସ୍ଥିରତା ସୃଷ୍ଟି କରିଛି ଏହି ବିଶ୍ୱ ବଜାର ଉପରେ ବ୍ୟାଙ୍କ ସଙ୍କଟର ପ୍ରଭାବ ପଡ଼ୁଛି ପରବର୍ତ୍ତୀ ନ୍ୟୁଜ୍ ସମୁଦ୍ରରେ ଲାଗିଲା ନାଲି ପତାକା ଗଡ଼ିଲା ମୁଣ୍ଡ ଆଉ ଚେତିଲା ପ୍ରଶାସନ ସୂଚନା ଅନୁସାରେ କିଭଳି ସମୁଦ୍ର ସ୍ନାନ ପର୍ଯ୍ୟଟକଙ୍କ ପାଇଁ କାଳ ସାଜିଛି ଲଗାତାର ଦୁଇ ଦିନ ବେଳାଭୂମିରେ ବୁଡ଼ି ଚାରିଜଣ ପର୍ଯ୍ୟଟକଙ୍କ ମୃତ୍ୟୁବରଣ କରିଛନ୍ତି ସେପଟେ ଏଭଳି ଅଘଟଣ ଘଟିବା ପରେ ଚେତିଛି ଜିଲ୍ଲା ପ୍ରଶାସନ ଆଜି ପୁରୀ ସମୁଦ୍ରରେ ଲାଗିଛି ନାଲି ପତାକା ଓ ଘନ ଘନ ପୈତରା ମାରୁଛି ଜଷ୍ଟିସ୍ ଗତ ବୁଧବାର ଗୁରୁବାର ସମୁଦ୍ରରେ ଚାରୋଟି ଜୀବନ ଚାଲିଗଲା ପରେ ପ୍ରଶାସନ ପକ୍ଷରୁ ସମୁଦ୍ରକୂଳରେ ପ୍ରଶାସନ ପକ୍ଷରୁ ସମୁଦ୍ର କୂଳରେ ଲଗାଯାଇଛି ନାଲି ପତାକା ମାଲକାନଗିରିରେ ସୁଟ୍ ହେବ ପୁଷ୍ପା ପାର୍ଟ ଟୁ ଜାଗା ସିଲେକ୍ସନ୍ କଲା ପ୍ରଯୋଜନା ସଂସ୍ଥା ମାଲକାନଗିରି ଜିଲ୍ଲାରେ ସୁଟିଂ ହେବ ସାଉଥ ସାଉଥର ସୁପରହିଟ୍ ସିନେମା ପୁଷ୍ପା ପାର୍ଟ ଟୁ ପ୍ରଥମେ ମାଲକାନଗିରି ଆନ୍ଧ୍ର ସୀମାନ୍ତ ମତୁଗୁଡ଼ିଏ ଅଞ୍ଚଳରେ ସୁଟିଂ ସରିବା ପରେ ମାଲକାନଗିରିରେ ହେବ ଏଥିପାଇଁ ସିନେମାର ନିର୍ଦ୍ଦେଶକ ସୁକୁମାର ସହକାରୀ ନିର୍ଦ୍ଦେଶକ ଏମ୍ ପ୍ରସାଦ ଏବଂ କ୍ୟାମେରାମ୍ୟାନ୍ କୁଇବାଙ୍କ ସହ ମୈତ୍ରୀ ସିନେମା ପ୍ରଡ଼କ୍ସନର ସଂସ୍ଥାର ଏକ ଟିମ୍ ମାଲକାନଗିରି ଜିଲ୍ଲାରୁ ପୋଲେରୁ ପରିଦର୍ଶନ କରି ସାଇଟ୍ ସିଲେକ୍ସନ୍ କରିଛନ୍ତି ପିଏମ୍ କିଷାନ ଯୋଜନାରେ ଚଉଦତମ କିସ୍ତି କେବେ ଆସିବେ ଜାଣନ୍ତୁ ପିଏମ୍ କିଷାନ ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା ଯାହା ଦେଶର ସମସ୍ତ ଚାଷୀଙ୍କ ପାଇଁ ଅଟେ ଏହା କୃଷି ଏବଂ ସହଯୋଗୀ କାର୍ଯ୍ୟକଳାପକୁ ସମର୍ଥନ କରିବା ସହିତ ଘରୋଇ ଏବଂ ଆର୍ଥିକ ଆବଶ୍ୟକତା ପୂରଣ କରିଥାଏ ସରକାର ମେ କୋଡ଼ିଏରୁ ଜୁଲାଇ ଦୁଇହଜାର ତେଇଶ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପି ଏମ୍ କିଷାନ ଯୋଜନା ସ୍କିମ୍ର ଚଉଦତମ କିସ୍ତି ଦେଇପାରନ୍ତି ଆଜି ଦେଶରେ କୋଭିଡ଼ ନାଇଣ୍ଟିନ୍ ସଂକ୍ରମଣ ସଂଖ୍ୟା ସାମାନ୍ୟ ହ୍ରାସ ପାଇଥିଲେ ବି ଚାରି ହଜାର ତଳେ ରହିଛି କିନ୍ତୁ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ହ୍ରାସ ପାଇବା ଚଉତିରିଶ ହଜାର ତଳକୁ ଚାଲି ଆସିଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନାରୁ ଜଣାପଡ଼ିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥା ଅନୁସାରେ ଶୁକ୍ରବାର ସକାଳ ଆଠଟା ସୁଦ୍ଧା ସମଗ୍ର ଦେଶରେ ଚବିଶ ଘଣ୍ଟା ମଧ୍ୟରେ ତିନି ହଜାର ନଅଶହ ବାଷଠି କରୋନା ଭାଇରସ୍ ଜନିତ ନୂତନ ସଂକ୍ରମଣ ରେକର୍ଡ଼ କରାଯାଇଛି ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ନ୍ୟୁଜ୍ ଟାଇଗର ଥ୍ରୀ ସଲମାନ ଶାହାରୁଙ୍କ ଆକ୍ସନ୍ ଦୃଶ୍ୟ ପାଇଁ ଖର୍ଚ୍ଚ ହେବ ପଇଁତିରିଶ କୋଟି ସୂଚନା ଅନୁସାରେ ପଠାନ୍ ଫିଲ୍ମରେ ସଲମାନ ଖାନ୍ କ୍ୟାମିଓ ଦର୍ଶକକୁ ବେଶ୍ ପସନ୍ଦ ଆସିଥିଲା ଶାହରୁଖ ଖାନ୍ ଓ ସଲମାନଙ୍କୁ ଏକତ୍ର ଦେଖି ଦର୍ଶକ ପାଗଳପ୍ରାୟ ହୋଇ ଉଠିଥିଲେ ଏହାର ସଫଳତା ପରେ ଟାଇଗର ଥ୍ରୀରେ ମଧ୍ୟ ଦୁଇ ସୁପରଷ୍ଟାର ଏକତ୍ର ହେବେ ମନୀଷ ଶର୍ମା ନିର୍ଦ୍ଦେଶିତ ଏହି ଫିଲ୍ମରେ ମେକର୍ସ ଆଦିତ୍ୟ ଚୋପ୍ରା ଉଭୟଙ୍କ ଆକ୍ସନ୍ ଦୃଶ୍ୟ ପାଇଁ ପଇଁତିରିଶ କୋଟି ଟଙ୍କାର ବଜେଟ୍ ରଖିଛନ୍ତି ସେପଟେ ଫିଟୁଛି ଠକ ତାନ୍ତ୍ରିକର ଘୁମର ଆଉ ଅଶୀଟି ଆକାଉଣ୍ଟ ଜବତ କଲା ପୋଲିସ ଚାରିଦିନିଆ ପୋଲିସ ରିମାଣ୍ଡର ଆଜି ତୃତୀୟ ଦିନରେ ପୋଲିସ ହାତରେ ଲାଗିଛି ବହୁ ଚାଞ୍ଚଲ୍ୟକର ତଥ୍ୟ କୈଫିକ୍ର ବିଭିନ୍ନ ବ୍ୟାଙ୍କରେ ଥିବା ଅଶୀରୁ ଅଧିକ ଆକାଉଣ୍ଟକୁ ଅଚଳ କରିଥିବା ବେଳେ ବାଉନ ଲକ୍ଷ ଟଙ୍କାର ଏଲ୍ଆଇସି ବଣ୍ଡକୁ ଜବତ କରିଛି ପୋଲିସ ପରବର୍ତ୍ତୀ ନ୍ୟୁଜ୍ ଥମୁନି ହାତୀ ଉପଦ୍ରବ ହାତୀ ଆକ୍ରମଣରେ ଚାଲିଗଲା ବୃଦ୍ଧଙ୍କ ଜୀବନ ସୂଚନା ଅନୁସାରେ ଦିନକୁ ଦିନ ବଢ଼ି ଚାଲିଛି ହାତୀ ଉପଦ୍ରବ ଢେଙ୍କାନାଳ ହିନ୍ଦୋଳ ରେଞ୍ଜ ଜରଡ଼ା ପଞ୍ଚାୟତ ବାଲିକିଆରୀ ଗାଁରେ ମାତିଛନ୍ତି ହାତୀ ପୁଣି ହାତୀ ଆକ୍ରମଣରେ ଜଣେ ବୃଦ୍ଧ ମୃତ ମୃତକ ଜଣକ ହେଲେ ବାଲିକିଆରୀ ଗାଁର ଲକ୍ଷ୍ମୀଧର ସାହୁ ଲକ୍ଷ୍ମୀଧର ଗାଁ ନିକଟ ପୋଖରୀରୁ ଶୌଚ ହେବାକୁ ଯାଉଥିବା ବେଳେ ଲକ୍ଷ୍ମୀଧରଙ୍କୁ ଏକୁଟିଆ ପାଇ ହାତୀଟି ଆକ୍ରମଣ କରିଥିଲା ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ହାତୀ ଆତଙ୍କ ଲାଗି ରହୁଥିବାରୁ ଭୟର ଦିନ କାଟୁଛନ୍ତି ଲୋକେ ହାତୀ ଆକ୍ରମଣ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇଛି ଏନେଇ ବନ ବିଭାଗକୁ ଖବର ଦିଆଯାଇଛି ପରବର୍ତ୍ତୀ ନ୍ୟୁଜ୍ ରିଲିଜ୍ ହେଲା ଅନୁଭବ ମହାନ୍ତିଙ୍କ ଲଭ୍ ଇନ୍ ଲଣ୍ଡନର ଟ୍ରେଲର ସୂଚନା ଅନୁସାରେ ଆସନ୍ତା ଜୁନ୍ ଚଉଦରେ ରିଲିଜ୍ ହେବାକୁ ଥିବା ତାପସ ସରଗରିଆଙ୍କ ନିର୍ଦ୍ଦେଶିତ ତଥା ଅନୁଭବ ମହାନ୍ତି ଏବଂ ସ୍ୱପ୍ନା ପ୍ରିୟଦର୍ଶିନୀଙ୍କ ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନର ଟ୍ରେଲର ଢେଙ୍କାନାଳରେ ରିଲିଜ୍ ହୋଇଛି ଗୁଡ଼ ନାଇଟ୍ ଗୁଡ଼୍ ନାଇଟ୍ କ୍ଲବ ପକ୍ଷରୁ ସ୍ଥାନୀୟ ମିନିଷ୍ଟାଡ଼ିୟମ୍ଠାରେ ଆୟୋଜିତ ବୈଶାଖୀ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ କେନ୍ଦ୍ରାପଡ଼ା ସାଂସଦ ତଥା ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ଅନୁଭବ ମହାନ୍ତି ମୁଖ୍ୟ ଅତିଥି ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଲଲିତ କୁମାର ମିଶ୍ର ଯୁବରାଜ ଅମରଜ୍ୟୋତି ସିଂ ଦେଓ ଜିଲ୍ଲା ସାମ୍ପାଦିକ ସଂଘ ସଭାପତି ତଥା ବରିଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର ପଟ୍ଟନାୟକ ଅଭିନେତ୍ରୀ ସ୍ୱପ୍ନପ୍ରିୟଦର୍ଶିନୀ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହାର ଟ୍ରେଲରକୁ ରିଲିଜ୍ କରିଥିଲେ